मब कम हो गला एबे टाइम हो गला कपल डांस रो डैड और मॉम आपन को ही कामटा स्टार्ट हो रुद्र बड़ अजब लोक मुझे कथापाई पछ पछे गुड़ाऊँ सी मोठ दूरे दूरे रोच मोर तो टे आसबार ही ना मिलगला मु ठीक जानी ये ही मिल गहम डबा चीनी डबा ये सब तो आम घर टेरी माँ तुम डबा भितर टा लुचे अभ्यासा एजाए गला मिनिमम अमाउंट तो 5000 टका दरकार जिते अधिक इन्वेस्ट करी से अधिक रिटर्न हे 6000 टका मसेटे पर 12000 टका करे बहुत घृणा करे बुझल तु जत भी मो सामना को चली आसु से मो देह लगी जाए आखिर खाली हंगार बाहर हंगार
परिका किसी झील था जो मैंने कि पुओ मान अमीष पुणी को बाहर को बाहर कर दिखती से पुओर जीवन नष्ट हो जाए। तू भी ठीक सेमिका झी तू मो भर रावण को बाहर को बाहर करने बाध्य कर सीता हाँ को चाहूनी तम पाख किसी भी उद्देश्य नहीं कि आस मोर तम सागर चोरी कथा थी कौन लिखुच ठीक एमती देखु आउ चढ़ी दाना खाई फोर कि बुझल कि ना आम भितर कि जरूरी कथा ही पार हूँ मोपाई गोटे अशुभ ग्रह जो ग्रह मो मुंड बुलू ता छा तू कि भी नु कि सबुठ इम्पोर्टेंट पार्ट कौन किए गेस करी परिबे मो कहि देबे इट्स स्किप्ड सो मो समस्त को रिक्वेस्ट करू छी जो माने भी गिफ्ट आनी छंती से माने समान को गिफ्ट आनी मते ना ना मते न हो डैड औ मम्मी लोग को दे दे हैप्पी एनिवर्सरी डैड थैंक्स बेटा ये कौन अरे खोली की देखा ना डैड खोली की देखूं जी व्हाई नॉट खोली की देखा Wow, really great. Thanks, beta. Oh, wow, nice. Rudra, beta, tu bhi to dad ko pay gift aanchu na kon? Arey Rudra, arey ye kon? सबकी गिफ्ट देख ल रुद्र गिफ्ट देखानी खोज व्हाई नॉट दे मते तो गिफ्ट दे मु खोल डाड मम को फोटो पैक कर आनी बदल के कौन ये ओम तुम पु ये कौन कर समस्त सामन तुमको एमती गोटे गिफ्ट दबार माने कौन आज परीक्षा दिन में तार कौन या कर
सर किए ये ए फोटो कहार आउ आपण को बड़ पुआ ए मैडम का फोटो आपण को कोन पई गिफ्ट करछ रुद्र मो संगरे आस ମ୍ୟାଡ଼ାମ୍ ଏ ରୁଦ୍ରଭାବଙ୍କ କାମ ନୁହେଁ ଏ ଫଟୋରେ ଜରି ଗୁରା ନ ହୋଇଥିଲା ବେଳେ ମୁଁ ନିଜେ ଦେଖିଥିଲି ସେ ତ ଆପଣଙ୍କର ବଡ଼ବାବୁଙ୍କର ଫଟୋ ଆଣିଥିଲେ ନଳିନୀ ଏସବୁ ମାମଲାରେ ତୋର ମୁଣ୍ଡ ଫେରିବା ଦରକାର ନାହିଁ କି ରୁଦ୍ର ପାଇଁ କିଛି ସଫେଇ ଦେବା ବି ଦରକାର ନାହିଁ ଦେଖିପାରୁନି ଏଠି ପ୍ରେସ୍ ରିପୋର୍ଟରମାନେ ବି ଅଛନ୍ତି ତେଣୁ ଏଠି ତୋର କାମସା କରିବା ବି ଦରକାର ନାହିଁ କ'ଣ ଏସବୁ ରୁଦ୍ର ତୋର ଉଦ୍ଦେଶ୍ୟ କ'ଣ ତୁ କ'ଣ ପାଇଁ ମୋତେ ସେ ଫଟୋ ଗିଫ୍ଟ କଲୁ ହଁ କହ ଆରେ ଆରେ ତୋ ମମ୍କୁ ଏମିତି ସମସ୍ତଙ୍କ ସାମ୍ନାରେ ଅପମାନ କରିକି ତୁ କ'ଣ ପାଇଲୁ ବୁଝିପାରୁନି ତୁ ବେଳେବେଳେ ଏମିତି ବାଜେ କାମ କାହିଁ କରୁ ଯାହାଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ହେବ ଆରେ ମୁଁ ତ ଭାବିଥିଲି ସେ ରିପୋର୍ଟରମାନଙ୍କ ସାମ୍ନାରେ ତୋର ପ୍ରଶଂସା କରିବି ବୋଲି ସେଥିପାଇଁ ସେମାନଙ୍କୁ ସ୍ପେଶାଲି ଡକେଇଥିଲି ହେଲେ ତୁ କିନ୍ତୁ ଡାଡ୍ ଏ ଫଟୋ ମୁଁ ଶଳପ ମୁଁ ତୋ ମୁହଁରୁ ଗୋଟେ ୱାର୍ଡ଼ ଶୁଣିବାକୁ ଚାହୁଁନି ଆଇ ସେଡ୍ ଗେଟ୍ ଆଉଟ୍ ଫ୍ରମ୍ ହିୟର୍ ମୁଁ ଚାହେଁନି ତୁ ଏ ପାର୍ଟିରେ ରହିକି ଆଉ କିଛି ଗଣ୍ଡଗୋଳ ସୃଷ୍ଟି କର ବୋଲି ତୁ ଏ ଫ୍ୟାମିଲି ପାଇଁ ଗୋଟେ ଦାଗ କୁଳାଙ୍ଗାର କୋଉଠି କର ଗେଟ୍ ଆଉଟ୍ ଫ୍ରମ୍ ହିୟର୍ ଜଷ୍ଟ ଗେଟ୍ ଆଉଟ୍ ଫ୍ରମ୍ ହିୟର୍ ଡାଡ୍ ଡାଡ୍ ମୁଁ ଏସବୁ କିଛି ବି କରିନି ଡାଡ୍ ମୁଁ କିଛି ଆପଣମାନଙ୍କୁ କାଲିର ଘଟଣା ବିଷୟରେ କହିବା ପାଇଁ ଚାହୁଁଛି ଜ୍ୟୋତି ବେଟା ଆକ୍ଚୁଆଲି ଏ ଝିଅର ସାହସ ଆଉ ବାହାଦୁରକୁ ପ୍ରଶଂସା କରାଯିବା ଉଚିତ ଜ୍ୟୋତି ଟିକେ ବି ନ ଡରି ଗୁଣ୍ଡାମାନଙ୍କର ସାମ୍ନା କଲା ଜ୍ୟୋତି ଯାହା ସାଙ୍ଗରେ ମିଶି ଏତେ ବଡ଼ କାମ କଲା ଆଉ ଓମଙ୍କ ଜୀବନ ବଞ୍ଚାଇଲା ସିଏ ଆଉ କେହି ନୁହେଁ ମୋ ପୁଅ ଶକ୍ତି ଏମିତି କରିବା ପାଇଁ ମୁଁ ବାଧ୍ୟ ହେଲି କାରଣ ଏ ଆଖି ଯାହା ଦେଖିଛି ସେଇଟା ତମେ ଦେଖିନ ରୁଦ୍ର ପକେଟରେ ସେ ମଦର ବୋତଲ ଥିଲା ସେ ଆଜି ଭଳି ଦିନରେ ବି ପିଇଥିଲା ଏମିତିରେ ତ ଦେଖିଲ ସେ କ'ଣ କଲା ଭଗବାନ ଜାଣନ୍ତି ଏମାନଙ୍କ ସାମ୍ନାରେ ସେ ଆଉ କି କି ତାମସା କରିଥାନ୍ତା ସରି ତ ମୁଁ ତମକୁ କହିବା କଥା ରୁଦ୍ର ଆଜିର ପାର୍ଟିଟାକୁ ପୁରା ନଷ୍ଟ କରିଦେଲା ତମର ଏଥିରେ ରିଗ୍ରେଟ୍ କରିବା କିଛି ଦରକାର ନାହିଁ ତମେ ଏକଦମ ଠିକ୍ କହିଛ ହେଇଗଲା
ଆଜ୍ଞା ମ୍ୟାଡ଼ାମ୍। ଶୁଣ, ସେ ଫଟୋଟାକୁ ନେଇ ଘର ବାହାର ଡଷ୍ଟବିନ୍ରେ ଫୋପାଡ଼ି ଦିଆ। ଆଜ୍ଞା ମ୍ୟାଡ଼ାମ୍। ସତରେ କ'ଣ ରୁଦ୍ର ଓମ୍ ସାର୍ ଆଉ ଶିବାନୀ ମ୍ୟାଡ଼ାମ୍ଙ୍କ ପୁଅ ନୁହଁ? ଏସବୁ କଥା ତ ଆଗରୁ କେହି କେବେ ବି ଆଲୋଚନା କରିନାହାନ୍ତି। ଏମିତିରେ ବି ମୁଁ ଏ ଘରକୁ କେତେ ଥର ଆସିଛି, ଏ ଘର ଲୋକଙ୍କ ସାଙ୍ଗରେ ଏତେ ମିଶିଛି, କେବେ ତ ଜଣାପଡ଼େନି ଏ ଘର ଲୋକମାନେ ରୁଦ୍ରଙ୍କୁ ଏ ପରିବାର ଜଣେ ବୋଲି ମାନନ୍ତିନି ବୋଲି। କିଏ ଜାଣେ କି କଥା ଥିବ, ଲୋକଙ୍କୁ ଉପରୁ ଦେଖିଲେ କିଛି କ'ଣ ଜଣାପଡ଼େ? ଏ ଯେମିତି ଆସୁଥୁସ୍, କିଏ ଜାଣେ ହଠାତ୍ ତାଙ୍କର କ'ଣ ହେଲା, ସିଏ ବି ପୁରା ଅଲଗା ଟାଇପ୍ର ବିହେଭ୍ କରିବା ଆରମ୍ଭ କରିଦେଇଛନ୍ତି। ମୁଁ କ'ଣ ପାଇଁ ଏସବୁ ଅଡ଼ୁଆ ତଡ଼ୁଆ କଥାର ଚିନ୍ତାରେ ପଡ଼ିଯାଇଛି ପ୍ରଭୁ। ଆରେ ଯଦି ତୁ ଏ କ'ଣ କରୁଛୁ, କ'ଣ ପାଇଁ ତୁ ତାଙ୍କ ବିଷୟରେ ଏତେ ଭାବୁଛୁ? ତୁ ପ୍ରମିସ୍ କରିଥିଲୁ ନା ତୁ ଏଠିକି ଯେଉଁ କାମ ପାଇଁ ଆସିଛୁ ତାକୁ ସେସ୍ କର, ଆଉ ଏଠୁ ଯା। ତୋର କାହା ଫ୍ୟାମିଲି ଡ୍ରାମାରେ ପଡ଼ିବା କିଛି ବି ଦରକାର ନାହିଁ। ଭିତରକୁ ଆସିପାରିବି ରୁଦ୍ର? ରୁଦ୍ର କୁଆଡ଼େ ଗଲେ? ମୋତେ ଲାଗୁଛି ତଳେ ପାଟିରେ ଯାହା ସବୁ ହେଲା ସେଥିପାଇଁ ଆଉ ରୁଦ୍ରଙ୍କୁ ଖରାପ ଲାଗିନଥିବ ତ? ହଁ, ଖରାପ ଲାଗିବା କଥା ତ, ବିଚାରା ବୋଧେ ଆଉ କେଉଁଠି ଥିବେ, ବୁଝେ ତାଙ୍କୁ ଆଉ କେଉଁଠି ଖୋଜିବି। ଇଏ ତ ରୁଦ୍ରଙ୍କ ଭଏସ୍, ୱାଶରୁମ୍ରୁ ଆସୁଛି। ରୁଦ୍ର ବୋଧେ ୱାଶରୁମ୍ରେ ଥିବେ। ଆରେ ବା, ଇଏ ଏଠି ଡ୍ରିଙ୍କ କରିକି ମଜାରେ ଗୀତ ଗାଉଛନ୍ତି ଆରାମସେ, ଆଉ ମୁଁ ଅଯଥାଟାରେ ୟାଙ୍କ ପାଇଁ ଟେନସନ୍ ହେଉଛି। ରୁଦ୍ର, ରୁଦ୍ର ଟିକେ ବାହାରକୁ ଆସ, ମୋର ତମ ସହିତ ଅର୍ଜେଣ୍ଟ କଥା ଅଛି। ରୁଦ୍ର କ'ଣ ହେଲା? ରୁଦ୍ର, ଏ ତୁ ଏଠି କ'ଣ କରୁଛୁ? ରୁଦ୍ର, ତା ଭିତରେ ତମେ କ'ଣ କରୁଛ? ଠିକ ଅଛ ତ? ଆରେ ବାଥରୁମରେ ଲୋକ କ'ଣ କରନ୍ତି, ଯା ଚାଲ ଯା ଏଠୁ। ଠିକ ହେଲା ମୋ ପାଖକୁ। ରୁଦ୍ର, ଖାଲି ତମେ ତମେ ଥରେ ମୋ କଥା ଶୁଣିଦିଅ, ମୁଁ ଏଠୁ ଚାଲିଯିବି। ମୁଁ କିଛି ଶୁଣିବିନି, ତୁ ଯା ଯା ଏଠୁ। ରୁଦ୍ର ଦେଖ, ତମେ ବାହାରକୁ ବାହାର, ନହେଲେ ମୁଁ ଭିତରକୁ ଯିବି କହୁଛି।
ଆରେ ଯିଏ ପିଇଛି ମଦ ପାଇଛି ସିଏ ମଜା, ରାଗ ବୁଟ ସାଙ୍ଗେ ଚାଟ ଶୁକୁଆର ଭଜା। ରୁଦ୍ର ମୁଁ ଭିତରକୁ ଗଲି, ରୁଦ୍ର କବାଟ ଖୋଲି। ଆ ଭିତରକୁ ଆ, ଦେଖିବୁ ଆ, ଦେଖ ମୁଁ କିଛି ପିନ୍ଧିନି, ଦେଖ ଆ ଦେଖ। ଭିତରକୁ ପଶି ଯାଉଛି। ଆରେ ରୁଦ୍ର ଇଏ କି ବଦମାସି, ହଁ ଜଲ୍ଦି ପିନ୍ଧ, ମୁଁ ଭିତରେ ଅଛି ପା। ଏ ସତୀ ସୀତା ମାତାଙ୍କ ମୂର୍ତ୍ତି, ତୁମେ ତ ରାବଣ କହୁଛୁ। ମୁଁ ଖରାପ? ହଁ ମୁଁ ବହୁତ ଖରାପ, ବହୁତ ଖରାପ। ଯଦି ମୁଁ ଏତେ ଖରାପ ତାହେଲେ ତୁମ ପାଖକୁ କ'ଣ ପାଇଁ ଆସିଛୁ? ଯଦି ଏ ରାବଣ ସୀତାଙ୍କୁ ହରଣ କରିନି ତାହେଲେ? ହଁ ଦେଖ ରୁଦ୍ର, ମୁଁ ଏମିତି ଖୁସିରେ ଖୁସିରେ ତୁମ ପାଖକୁ ଆସିନି, ମୁଁ ତୁମ ଫ୍ୟାମିଲି ବିଷୟରେ ତୁମ ସାଙ୍ଗରେ କଥା ହେବା ପାଇଁ ଆସିଛି। ଫ୍ୟାମିଲି? ଆରେ କୋଉ ଫ୍ୟାମିଲି, କାହା ଫ୍ୟାମିଲି? ତୁ ପାଟିରେ ଦେଖିକି ଆଇଲୁ କି ତଳୁ ଦେଖିଲୁ ତ ମୋର ତ ସବୁ ବୋଲ୍ ଖୋଲିଗଲା। ମୁଁ କ'ଣ ତ ମୁଁ ସେଟା କ'ଣ ତ ମୁଁ ହଁ ଅବୈଧ ସନ୍ତାନ, ମୁଁ ଏକା ପୁରା ଏକା ପୁରା ଏକା।